ଛଅଟି ଜିଲ୍ଲାରେ ଅଛି ଅତି ପ୍ରବଳରୁ ପ୍ରବଳ ବର୍ଷା। ଆଜି 6ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି 6ଟି ଜିଲ୍ଲାରେ 3 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା। ଏହା ପାଣିପାଗ ବିଭାଗରେ ସୂଚନା କରାଯାଇଛି। ଯଥା ନୟାଗଡ଼, ଖୋର୍ଦ୍ଧା, କଟକ, ବାଲେଶ୍ୱର, ପୁରୀ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। 6ଟି ଜିଲ୍ଲା ସହିତ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଭୟଙ୍କର ବାର୍ତ୍ତା ବିପର୍ଯ୍ୟୟରେ 5ଟି ଘର, 8ଟି ଗଛକୁ ନଷ୍ଟ କରିଦେଇଛି। ଆଧାରରେ 100ରୁ ଉର୍ଦ୍ଧ୍ୱ ପରିବାର କେତେକ ଭୟଙ୍କର ବାର୍ତ୍ତା ବିପର୍ଯ୍ୟୟରେ ଧୀରେ ଧୀରେ କମ୍ ହେବାରେ ଲାଗିଛି। ବର୍ତ୍ତମାନ ହେଉଥିବା ବାତ୍ୟାର କ୍ଷୟକ୍ଷତି ଆକଳନ କରାଯାଇଛି। NDRF ତରଫରୁ ସୂଚନା ଅନୁସାରେ ବାତ୍ୟା ଯୋଗୁଁ ବ୍ୟକ୍ତିଙ୍କର ପ୍ରତ୍ୟାନ ହୋଇଛି। ତେବେ ଝଡ଼ ତୋଫାନ ଯୋଗୁଁ ପ୍ରାୟ 500 ଗଛ ଉପୁଡ଼ି ଯାଇଛି ଏବଂ 23 ଜଣ ଆହତ ହୋଇଛନ୍ତି। DG ଅତୁଲ କୁମାରଙ୍କ ସହିତ ସୂଚନା ଦିଆଯାଇଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଏବେ ଯାଏଁ କେହି ପ୍ରାଣ ହରାଇନାହାନ୍ତି। ବାତ୍ୟା ଯୋଗୁଁ 500 ଘର ଭାଙ୍ଗି ଯାଇଥିଲା ବେଳେ 8ଟି ଗଛ ଉପୁଡ଼ି ଯାଇଥିଲା। କର୍ଣ୍ଣାଟକ ଏବଂ ମଧ୍ୟ ମହାରାଷ୍ଟ୍ର NDRF ଟିମ୍ ପଠାଯାଇଛି। ସବୁଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ